ଅଧିକାଂଶ ଲୋକଙ୍କର ବହୁତ ସମୟରେ ମୁଣ୍ଡ ବିନ୍ଧେ। କାହାର ଅଧ କପାଳି ବିନ୍ଧେ, କାହାର ପୁରା ମୁଣ୍ଡ ବିନ୍ଧେ। ବହୁତ କଷ୍ଟଦାୟକ ଆଜ୍ଞା। ଅନୁଭୂତି ଯୋଗମାଳା ବହିରେ ଗୋଟେ ସୁନ୍ଦର କଥା ଅଛି, ମନେ ରଖିବେ। ଯଦି କୌଣସି ଲୋକର ବାରମ୍ବାର ମୁଣ୍ଡ ବ୍ୟଥା ହଉଥାଏ, ତେବେ ଗୋଟେ ସେଓ, ଫଳ ସେଓ, ଟିକିଏ ଲୁଣ ମଡ଼େଇ ଯଦି କିଛି ଦିନ ଖାଲି ପେଟରେ କିଛି ଦିନ ଖିଆଯାଏ, ତାହେଲେ ମୁଣ୍ଡ ବିନ୍ଧା ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଏହା ସତ୍ୟ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ବନାଉଛି। ଏହା ପାଳନ କଲେ। ଘରେ ଯୋଉଠି ଠାକୁର ଘର କରିଛନ୍ତି, ଯୋଉଠି ଠାକୁର ରଖି ଆପଣ ପୂଜା କରୁଛନ୍ତି, ଠାକୁର ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ, ସକାଳେ ଯଦି ନ ହଉଛି, ଗୋଟିଏ ଥର ସକାଳେ ହଉ ଚାହି ସନ୍ଧ୍ୟା ବେଳେ ହଉ, ଝୁଣା ଦିଅନ୍ତୁ ଠାକୁର ଘରେ। ନିହାତି ଝୁଣା ଟିକେ ଦିଅନ୍ତୁ। ନଚେତ୍ ଯଦି ଝୁଣା ଦବା ପାଇଁ ଅସୁବିଧା ହଉଛି, ନିଆଁ ରଡ଼ ମିଳିବନି, ଝୁଣା କେମିତି ଦବା, ଯଦି ଅସୁବିଧା ହଉଛି, ତାହେଲେ ଖଣ୍ଡେ କର୍ପୂରରେ ଟିକେ ଆଳତି କରନ୍ତୁ ପ୍ରତ୍ୟେକ ଦିନ। ଅଶୁଭ ଦୃଷ୍ଟି ଦୂରେଇ ଯିବ। ଠାକୁର ନିଜେ କହିଛନ୍ତି, ମୁଁ ଝୁଣା ଏବଂ କର୍ପୂରରେ ମୁଁ ସନ୍ତୁଷ୍ଟ ହେଇଥାଏ। ଝୁଣା ଯଦି ନ ଦେଇ ପାରୁଛନ୍ତି, କର୍ପୂର ଆଳତି ଟିକେ କରନ୍ତୁ। ଠାକୁର ସନ୍ତୋଷରେ ରହିଲେ ଆପଣ ସନ୍ତୁଷ୍ଟରେ ରହିବେ। ଘରର ଅଶୁଭତ୍ୱ ଦୂରେଇ ଯିବ, ଶୁଭ ଫଳ। ଶୁକ୍ରବାର ଦିନ ରାତିରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ସେ ମିଠା ଖାଦ୍ୟକୁ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରନ୍ତୁ।